ଆଜି ଅଛି ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକ ଜାଳି ସାହିରେ। ଆଜିକୁ ଦୀର୍ଘ 60 ବର୍ଷ ହେବ ଏ ଲୋକମାନେ ଏଠି ବସବାସ କରିଥାନ୍ତି, କିନ୍ତୁ ଆଜି ଯାଏଁ ଆମେ ଯଦି ଦେଖିବାକୁ ଯାଉଛୁ ତ ଏ ଜାଗାରେ ଆମର ରାସ୍ତାଟିଏ ବି ମଧ୍ୟ ନାହିଁ ଏ ଲୋକମାନଙ୍କ ପାଇଁ। ବର୍ଷା ଦିନରେ ବହୁତ କାଦୁଅ ହୋଇଯାଏ, ଯେଉଁଠିକି ସେମାନେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତ ଆସନ୍ତୁ ଶୁଣିବା ଚୂଡ଼ାମଣି ଏବଂ ମିନି ବିଶ୍ୱାଳ କ'ଣ କହନ୍ତି। ଚୂଡ଼ାମଣି ଟୁଡ଼ୁ ଚଳି ମୁଣ୍ଡା ସାହି। ଆଚ୍ଛା, ଆପଣଙ୍କ ଗାଁରେ ରାସ୍ତା ଆଉ ଡ୍ରେନ୍ର କ'ଣ ସୁବିଧା ଅଛି କି? ଆମ ଗାଁରେ ରାସ୍ତା ଡ୍ରେନ୍ କିଛି ବି ସୁବିଧା ନାହିଁ। ଏତେ ବର୍ଷ ଧରିକିରି ଆମେ ରହିଲୁଣି ଏଇ ଜଳି ମୁଣ୍ଡା ସାହିରେ, ଏପର୍ଯ୍ୟନ୍ତ କିଛି ବି ସୁବିଧା ନାହିଁ। ଆଉ ଆମେ ତ ଏଇଠି ବା ସା ହେଇକିରି ରହିଲୁଣି ଏତେ ବର୍ଷ ଧରିକିରି, ଭୋଟ ଇଲେକ୍ସନ୍ ଇଏ ହେଲେ ବି ଲୋକ ଆସିବେ, ଏଇଆ କରିବୁ ସିଆ କରିବୁ, କିଛି ବି ଏପର୍ଯ୍ୟନ୍ତ କରିନାହାନ୍ତି। ଏମିତି ତ ପାଣି ସବୁ ଏଇ ଦାଣ୍ଡ ସାରା ଇଏ ଭାସୁଛି, ଆଉ ଘର ବି ପଶୁଛି ପାଣି ଦାଣ୍ଡ ପାଣି। ଚାହୁଁଛୁ ଯେ ଆମ ସାହିରେ ଡ୍ରେନ୍ ସୁବିଧା କରାଯାଉ, ଆଉ ଏମିତି ଘରକୁ ବି ପାଣି ଯେଉଁ ପଶୁଛି ଡ୍ରେନ୍ ରାସ୍ତା ସବୁ ସୁବିଧା କରାଯାଉ, ସେଇଆ ଆମେ ଚାହୁଁଛୁ। ମୋ ନାଁ ମିନି ବିଶ୍ୱାଳ। ଆଉ ଗାଁ ନା? ଗାଁ ନା ଜଳି ମୁଣ୍ଡା ସାହି। ଆଚ୍ଛା, ଏ କେତେ ବର୍ଷ ହେଲାଣି ରହିଲେଣି? ଆମର ରହିବାରେ 40 ବର୍ଷ ପରେ ହେଇଗଲାଣି। ଆଚ୍ଛା, ଆପଣଙ୍କର ଏ ଯେଉଁ ନାଳ ବା ଡ୍ରେନ୍ର କ'ଣ ସମସ୍ୟା ଅଛି କି? ସମସ୍ୟା କହିଲେ ବହୁତ ସମସ୍ୟା, ଏଠି ପାଣି ପକାଇବାକୁ ଜାଗା ନାହିଁ, ଧୁଆଧୁଇ ଆମେ ଘର ଦୁଆରେ ବାସନ ମାଜୁଛୁ, ଆଉ ବର୍ଷା ହେଲେ ଘରେ ପାଣି ପଶୁଛି, ପାଣି ଯିବାକୁ ହିଁ ରାସ୍ତା ନାହିଁ, ଡ୍ରେନ୍ ନାହିଁ। ଆଉ କ'ଣ ଚାହୁଁଛନ୍ତି? କ'ଣ ଆପଣ କ'ଣ ଆଉ ଚାହୁଁଛୁ? ଆଉ ଡ୍ରେନ୍ ଯଦି ହୁଅନ୍ତା ଭଲ ହୁଅନ୍ତା, ଆଉ ଛୋଟ ଛୋଟ ପିଲା ରହୁଛନ୍ତି ଘରେ ପାଣି ପଶୁଛି, ବହୁତ ଅପରିଷ୍କାର ହେଉଛି। ବର୍ଷା ଦିନେ ତ ଅଧିକ ହଇରାଣ ହେଉଥିବେ ନା? ଘରେ ପାଣି ପଶି ଯାଉଛି ଆଉ। ଏଥିପାଇଁ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ଅନୁରୋଧ, ଆପଣମାନେ ମୋର ଏ ଭିଡ଼ିଓ ଜରିଆରେ ସହଯୋଗ କରିବେ। ଭୁବନେଶ୍ୱର ମହାନଗର ନିଗମର କମିଶନର ଶ୍ରୀଯୁକ୍ତ ବିଜୟ ଅମୃତା କୁଲାଙ୍ଗି, ତାଙ୍କ ନମ୍ବର ହେଉଛି 06742431403। ବାରମ୍ବାର କଲ୍ କରନ୍ତୁ ଏବଂ ଜଳି ସାହିର ଲୋକମାନଙ୍କ ପାଇଁ ଆମେ ରାସ୍ତା କିପରି କରାଇଦେବ ତାହାର ସହଯୋଗ କରିବେ। ମୁଁ ନୀତୁ ଚାଖିଆ, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ଼ ପାଇଁ।